ପାରାଦୀପ ଲାଇଟ୍ ହାଉସ୍ ନିକଟସ୍ଥ ସମୁଦ୍ରରେ ଅଘଟଣ। ଗାଧୋଇବା ବେଳେ ଭାସି ଯାଇ ଯୁବକ ମୃତ। ମୃତ ଯୁବକ ଜଣକ ହେଉଛନ୍ତି ମେଘା ଇଞ୍ଜିନିୟରିଂର ବିକାଶ ଚନ୍ଦ୍ର ସାହୁ। ସୂଚନା ଅନୁଯାୟୀ ଚାରିଜଣ ଯୁବକ ଲାଇଟ୍ ହାଉସ୍ ନିକଟସ୍ଥ ସମୁଦ୍ରରେ ଗାଧୋଉଥିବା ସମୟରେ ଅସାବଧାନତା ଯୋଗୁଁ ଜଣେ ଯୁବକଙ୍କର ଗୋଡ଼ ଖସିଯାଇ ବୁଡ଼ିଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଯୁବକଙ୍କୁ ଉଦ୍ଧାର କରି କୋର୍ଟ ମେଡିକାଲକୁ ଆଣିଥିଲେ ବି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତକ ଯୁବକ ଜଣକ ହେଉଛନ୍ତି ଏରସମା ବ୍ଲକ ଅନ୍ତର୍ଗତ ନୂଆଡି ପଞ୍ଚାୟତ ବରେଇକଣ ଗ୍ରାମର ସୁକାନ୍ତ ସାହୁଙ୍କ ଏକମାତ୍ର ପୁଅ ବିକାଶ ଚନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ପାରାଦୀପ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।